ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଘର ତିଆରି ବରାର ରେସିପି। ଆଉ ଏମିତି ବରା ତିଆରି କରିବାର ପ୍ରୋସେସଟା ମୁଁ କମ୍ପ୍ଲିଟଲି ମୋ ମମିଠୁ ଶିଖିଛି। ମାନେ ମୁଁ ଆଜି ଯାହା ବି କରିବି, ତା'ର କ୍ରେଡ଼ିଟ୍ ମୋ ମମିକୁ ମୁଁ ଦେବି। ମୋ ମମି ହେଇପାରେ ମଡ଼ର୍ଣ୍ଣ ଆଇଟମ୍ ଏତେ ଭଲ କରିପାରେନି, ମାନେ ଫାଷ୍ଟଫୁଡ଼୍ ଆଇଟମ୍ ହେଲା କି ବର୍ତ୍ତମାନର ମଡ଼ର୍ଣ୍ଣ ଆଇଟମ୍ ସବୁ, କିନ୍ତୁ ଟ୍ରାଡ଼ିସନାଲ୍ ଆଇଟମ୍ ସବୁ କିଛି ବହୁତ ଭଲ ଆଉ ବହୁତ ଟେଷ୍ଟି ବନାଏ। ଆଉ ମୋତେ ବି ବର୍ତ୍ତମାନ ଯେଉଁ ଚୋପା ଛଡ଼ା ବିରି ମାର୍କେଟରେ ଆଭେଲେବୁଲ୍ ହେଉଛି, ସେଥିରେ ବରା ତିଆରି କରିବା ଅପେକ୍ଷା ଘର ବିରିକୁ ନିଜ ହାତରେ ଚୋପା ଛଡ଼େଇକି ଏମିତି ଭାବରେ ବ୍ୟାଟର୍ ବନେଇକି ବରା ତିଆରି କଲେ କାହିଁକି କେଜାଣି ଅଧିକ ଟେଷ୍ଟ ଲାଗେ। ତ ମୋର ବ୍ୟାଟର୍ ଏଠି ରେଡ଼ି। ତା ସହିତ ମୁଁ କ'ଣ କ'ଣ ପକାଉଛି, ଆସନ୍ତୁ ଦେଖିବେ। ଫାଷ୍ଟ କଟା ପିଆଜ, ତା ସହିତ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣ ଯେତେ ଆଡ଼୍ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, କାରଣ ଏକ ତ ଏଇଟା ଦେହ ପାଇଁ ଭଲ, ତା ସହିତ ଟେଷ୍ଟଟାକୁ ବି ଏନହାନ୍ସ କରାଏ। ତାପରେ କଞ୍ଚା ଲଙ୍କା, ତାପରେ ଅଦା ରସୁଣର ଛେଚା ମୁଁ ଏଠି ନେଇଛି, ତାପରେ ଗୋଟା ଜିରା, ତାପରେ ଟିକେ ଲୁଣ। ହଁ, ମୁଁ ଗୋଟେ ଜିନିଷ ସେୟାର କରିବାକୁ ଭୁଲିଗଲି। ଯେତେବେଳେ ମୁଁ ବିରି ବ୍ୟାଟରରେ ସୁଜି ଗୋଳେଇଲି, ସେଥିରେ ଅଳ୍ପ କିଛି ସୋଢ଼ା ମାତ୍ରା ଆଡ଼୍ କଲି। ଘରେ ଯେତେବେଳେ ବନାଉଛନ୍ତି, ଯଦି ରାତିରୁ ବ୍ୟାଟରଟା ବନେଇକି ରଖୁଛନ୍ତି ସକାଳେ କରିବାକୁ, କି ସକାଳୁ ବ୍ୟାଟରଟା ବନେଇକି କରୁଛନ୍ତି ଯେ ରାତିରେ ବରା ତିଆରି କରିବାକୁ, ତାହେଲେ ଆପଣଙ୍କୁ ଖାଇବା ସୋଢ଼ା ଆଡ଼୍ କରିବା ଦରକାର ନାହିଁ। ଯେହେତୁ ମୁଁ ଏଇଟା ମାନେ ସନ୍ଧ୍ୟାବେଳେ ମାନେ ସଡ଼ନ୍ ବ୍ୟାଟର ରେଡ଼ି କଲି ଆଉ ସାଙ୍ଗେ ସାଙ୍ଗେ ମୋର ବରା ବନେଇବାର ଥିଲା, ତ ମୁଁ ଅଳ୍ପ ଟିକେ ସୋଢ଼ା ଆଡ଼୍ କରିଛି। ତ ସବୁକୁ ଭଲ ଭାବରେ ମେଲ୍ଟ କରିସାରିଲା ପରେ, ମାନେ ମିଶାଇ ସାରିଲା ପରେ, ତ ମୁଁ ଏବେ ଲାଗି ପଡ଼ିଲି ବରା ଛାଣିବାକୁ। ଆପଣମାନେ ଯେମିତି ଆପଣଙ୍କ ଇଚ୍ଛାରେ, କିଏ ଛୋଟ ଛୋଟ କରନ୍ତି, କିଏ ବଡ଼ ସାଇଜ୍ର ଟିକେ ବନାନ୍ତି। ତ ଛାଣିବାଟା ସାଇଜ୍ଟା ଆପଣଙ୍କର ମ୍ୟାଟର୍ କରେ, ଆପଣ ଯେମିତି ଛାଣିଛନ୍ତି। ତ ଲୁକ୍ରୁ ଜାଣିପାରୁଥିବେ ବରା କେତେ କ୍ରିସ୍ପି ହେଇଛି। ମୋର ଖାଇବା ରେଡ଼ି।